ମୋର ମତ ହେଲା ଆଗ ଘଟଣାଟା ଇନକ୍ୱାରି କରିବା କଥା, ଇନକ୍ୱାରି କରିକି ଘଟଣା ସତ୍ୟାସତ୍ୟ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କିନ୍ତୁ କେଉଁ ପରିପ୍ରେକ୍ଷୀରେ ତାଙ୍କୁ ଅଟକ ରଖିଲେ, ଗିରଫ କଲେ, ଯଦି ତାଙ୍କ ବିରୁଦ୍ଧରେ ତଦନ୍ତ ନ କରି ଧରିଛନ୍ତି, ଏକୁ ପ୍ରବଳ ବିରୋଧ କରାହେବ। ଆଜି ଦେଖନ୍ତୁ ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି ଯେ ମାନ୍ୟବର ଦେବଗଡ଼ ବିଧାୟକଙ୍କୁ ପୋଲିସ ଆସି ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରୁ ତାଙ୍କୁ ଗିରଫ କରିଛି। ଏହି ଗିରଫ ଦାବିକୁ ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ମୁଁ ନିନ୍ଦା କରୁଛି, କଠୋର କଣ୍ଠରେ ନିନ୍ଦା କରୁଛି। ଜଣେ ନିର୍ବାଚିତ ପ୍ରତିନିଧି ସବୁବେଳେ ଗୋଟେ ଜିଲ୍ଲାର ଏବଂ ନିଜ ବିଧାନସଭାର ଉନ୍ନତି ପାଇଁ ବିଭିନ୍ନ ଜିଲ୍ଲା ଅଧିକାରୀମାନଙ୍କ ସହିତ, ବ୍ଲକର ଅଧିକାରୀମାନଙ୍କ ସହିତ ଆଲୋଚନାକୁ ଆସିଥାନ୍ତି। ଭିଡ଼ିଓ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ମାନ୍ୟବର ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ, ସେଥିପାଇଁ ସେ ନିଜେ FIR ଦେଇଥିଲେ। ସେ FIRକୁ ପୋଲିସ ତଦନ୍ତ ନକରି ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ଆରେଷ୍ଟ ନ କରିକି କିଭଳି ଭାବରେ ପାଲଟା ବିଧାୟକଙ୍କୁ ଆରେଷ୍ଟ କରିବା, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଗୋଟେ ବିଧାୟକ ଜନପ୍ରତିନିଧିକୁ ଗିରଫ କରିବା ଏକପରେ ଘୋର ନିନ୍ଦନୀୟ ଘଟଣା। ଆଜି ଯେଉଁ ବିଜୁ ଜନତା ଦଳ ଶାସନ ଯେଉଁ ଚାଲିଛି, କି ଲୁଟପାଟ ଲୁଣ୍ଠନ ଚଲେଇଛନ୍ତି, ତାକୁ ଯେ ଅପୋଜ କଲା, ତାକୁ ଯେ ପଚାରିଲା, ଓଲଟା ସେମାନଙ୍କ ଅଫିସରମାନେ ଓଲଟା ଯେ ଜନପ୍ରତିନିଧିମାନଙ୍କ ବିରୁଦ୍ଧରେ, ଜନ ବିଧାୟକମାନଙ୍କ ବିରୁଦ୍ଧରେ ସେ ଓଲଟା କହି ଦେଉଛନ୍ତି। ଏବଂ ଏଟାକୁ ମୁଁ ବ୍ୟକ୍ତିଗତ ଭାବେ ତାକୁ ଘୋର ନିନ୍ଦା କରୁଛି। ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ଓଡ଼ିଶାରେ ଏଭଳି ରାଜନୈତିକ ପ୍ରତିହିଂସା ପ୍ରଣାଳୀ ଦେଖାଯାଇନଥିଲା। ଇଏ ଅସହିଷ୍ଣୁତା ଭାବ ଗଣତନ୍ତ୍ର ପାଇଁ ବିପଦ। ତ ତାଙ୍କୁ ବାରମ୍ବାର ନିର୍ବାଚିତ ହେବାର କାରଣ ମଧ୍ୟ ତାଙ୍କର ଆଚାର ବ୍ୟବହାର। ତ ସେଭଳି ଜଣେ ବ୍ୟକ୍ତିଙ୍କୁ ତଦନ୍ତ ନକରି ସିଧାସଳଖ ଭାବରେ ଗିରଫ କରିନେବା, ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତ ଅତ୍ୟନ୍ତ ଅନ୍ୟାୟ ଏବଂ ନିନ୍ଦନୀୟ, କାରଣ ଗଣତନ୍ତ୍ରକୁ ହତ୍ୟା। ଜଣେ ବିଧାୟକ ବନ୍ଧୁ ଯେ ଦଳରୁ ହୁଅନ୍ତୁ ନା କାହିଁକି, ସେ ଜଣେ ବିଧାୟକ, ଦେବଗଡ଼ ବିଧାୟକ ଶ୍ରୀ ସୁବାସ ପାଣିଗ୍ରାହୀଙ୍କୁ ଯେଉଁ ମହୋଦୟଙ୍କୁ ଯେଉଁ ପ୍ରକାର ତାକୁ ଆରେଷ୍ଟ କରାହେଇଛି, ଏଟା ଅତ୍ୟନ୍ତ ନିନ୍ଦନୀୟ। ଦେଖନ୍ତୁ, ସୁବାସ ପାଣିଗ୍ରାହୀ ଜଣେ ନିର୍ବାଚିତ ଜନପ୍ରତିନିଧି ବିଧାୟକ, ତାକୁ ଯେଭଳି ଢଙ୍ଗରେ ଓଡ଼ିଶା ସରକାର ପୋଲିସ ଗିରଫ କଲା, ମୁଁ ତାକୁ ଦୃଢ଼ତାର ସହ ନିନ୍ଦା କରୁଛି। ଏବଂ ବିଜୁ ଜନତା ଦଳର ସରକାର, ଏ ସରକାର ଅଧିକାରୀମାନଙ୍କୁ ସୁରକ୍ଷା ଦେବା, ଅଧିକାରୀମାନଙ୍କୁ ଧରିକି ନିର୍ବାଚନ ଜିତିବା, ଏବଂ ଅଧିକାରୀମାନେ ଯେତେ ପଇସା ବ୍ଲକରେ ଯେତେ ପରସେଣ୍ଟ ପିସି ଖାଆନ୍ତୁ, ଯାହା ଖାଆନ୍ତୁ, ତାଙ୍କୁ ସୁରକ୍ଷା ଦେବାର କାମ ଏ ସରକାର କରୁଛି। ସୁବାସ ପାଇଁକି ଯେଉଁ ପୋଲିସର କାର୍ଯ୍ୟାନୁଷ୍ଠାନ ଏଇଟା ମାତ୍ରା ଦେଇ ଭଳି ମୋତେ ଲାଗୁଛି। ସିଏ ଯେ ତାଙ୍କୁ ମାଡ଼ ମାରିବା କଥା ମୁଁ କାଇଁ ଜାଣିପାରୁନି। ତାଙ୍କ ଭଳିଆ ଲୋକ, ମୁଁ ତ ତାଙ୍କୁ ଜାଣିଛି, ବିଧାନସଭାରେ ସେ ମୋ ପାଖରେ ପାଖରେ ବସନ୍ତି, ତାଙ୍କ ଭଳିଆ ଲୋକ ଯେ ସେ ପୁଣି ମାଡ଼ ମାରିଥିବେ, ଏ କଥା କାହିଁକି ପୁରା ସନ୍ଦେହ ଭିତରେ, ମୁଁ ଆକୁ ବିଶ୍ୱାସ କରିପାରୁନି। ତେଣୁ ବହୁତ ଜାଗାରେ ବି ମିଛରେ ବି କେସ୍ ରୁଜୁ କରାଯାଉଥାଏ, ତ ମିଛ କେସ୍ ବି ଏଇଟା ବି ହେଇପାରିଥାଏ। ଦେଖନ୍ତୁ, ଦୁଃଖର ବିଷୟ, ଓଡ଼ିଶା ସରକାର କାଣା ଭାବୁଛେ ଆମେ ତ ଜାଣିନି ପାର୍ବାର୍। 22 ବର୍ଷେ ତାକେ ଏଖେନ୍ ନିନ୍ଦା ଖୁଲିଛେ ଯାହା ଜଣାପଡ଼ୁଛେ। ଦେଖୁନ୍, ପ୍ରଶାସକକେ ବି ତାର ନୌକର ବନେଇ ଦେଇଛେ, ପୋଲିସ ପ୍ରଶାସକକେ ତ ଯାହା ନୌକର ରଖିଛେ ଏଇ ଅଫିସରମାନଙ୍କେ ବି ନୌକର ବନେଇକି ରଖିଦେଇଛନ୍। ଦେଖନ୍ତୁ, ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀକୁ ଯେଉଁ ଆଜି ଆରେଷ୍ଟ କରାଯାଇଛି, ଇଏ ଅତ୍ୟନ୍ତ ନିନ୍ଦନୀୟ, ଅଗଣତାନ୍ତ୍ରିକ ଏବଂ ଗଣତନ୍ତ୍ର ହତ୍ୟା ସହିତ ସମାନ। ବିଜୁ ଜନତା ଦଳ ସରକାର ଯେଭଳି ଭାବରେ ପ୍ରତିନିଧିମାନଙ୍କର, ଜନପ୍ରତିନିଧିମାନଙ୍କର କଣ୍ଠରୁଦ୍ଧ କରୁଛନ୍ତି, ଇଏ ଆଗାମୀ ଦିନ ପାଇଁ ଏକ ଅଶୁଭ ସଙ୍କେତ। ବହୁତ ଦୁଃଖର କଥା ଅଛେ, ଯିଏକି ଲକ୍ଷ ଲକ୍ଷ ଲୋକର ନେତୃତ୍ୱ ନେଉଛନ୍, ଅଞ୍ଚଳର ବିକାଶ ପାଇଁ ଯିଏ ଆଗକେ ବଢ଼ୁଛନ୍, ସେ ଲୋକ ଆଜି ଆରେଷ୍ଟ କରିଛନ୍। ବିଡ଼ିଓ ସେ ଆମର ବିଧାୟକକେ ମାନେ ଦୁର୍ବ୍ୟବହାର ଦେଖାଲେ। ଆଜ୍ ପ୍ରତ୍ୟେକ ଅଫିସର ବିଜୁ ଜନତା ଦଳର ଦରମା ପାଇଲା ଭଳିଆ କାରବାର କରୁଛନ୍।